ଶିଶୁ ଦିବସ ଉପଲକ୍ଷେ ଛୋଟ ଭାଷଣଟିଏ କୁନି କୁନି ପିଲାଙ୍କ ପାଇଁ ନେଇ ଆସିଛି। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ସ୍ନେହର ଛାତ୍ରଛାତ୍ରୀଗଣ, ସଦୟ ପ୍ରତିଯୋଗିତା ବୃନ୍ଦ ଏବଂ ଆଜିର ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ, ଆଜିର ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ପିଲାମାନେ ସ୍ନେହରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ସର୍ବଦା ପିଲାମାନଙ୍କର ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। 1964 ମସିହା ମେ ମାସ 27 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଶେଷରେ ମୁଁ ସେହି ମହାନ ବ୍ୟକ୍ତିଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।